ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ କ'ଣ କହିବେ, କୋଉ ପ୍ରକାରର ସନ୍ଦେଶ ଦେବେ, ସେଥିରେ ତା ଉପରେ ମୁଁ ଟିପ୍ପଣୀ ଦେବା ଏବଂ ତା ଉପରେ ମୁଁ କଥା ରଖିବା ମୁଁ ଭାବୁଛି ସମାଚୀନ ହେବ ନାହିଁ। ନିଶ୍ଚିତ ଭାବରେ ପାର୍ଟିର ସର୍ବୋଚ୍ଚ ନେତାମାନେ ସ୍ପୋକ୍ସ ପର୍ସନଙ୍କ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ନିଜେ କୋଉ ଟାଇପ୍ର ରଣନୀତି ପ୍ରସ୍ତୁତ କରିବେ ସେ କଥା ସେ ଠିକ୍ ସମୟରେ ଆପଣମାନଙ୍କ ପାଖରେ କଥା ରଖିବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଶା ପାଇଁ ପଟ ପରିବର୍ତ୍ତନ କରିବା ପାଇଁ ମୋଦିଜୀ ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଏଠି ଗତକାଲି ଯେଉଁ କ୍ୟାବିନେଟ୍ ବୈଠକରେ ଯେଭଳି ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକି ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଆଉ ଗୋଟିଏ ଚାଲ ଖେଳିଛନ୍ତି ଏବଂ ଚକ୍ରାନ୍ତ ମଧ୍ୟ କରିଛନ୍ତି। ଯେଉଁ ଆଦିବାସୀମାନଙ୍କର ଜମିକୁ ବିକ୍ରି କରିବା ପାଇଁ ଶିଳ୍ପପତିମାନଙ୍କ ନିକଟରେ, ଅଣ ଆଦିବାସୀମାନଙ୍କ ନିକଟରେ ଯେଉଁ ସେ ପ୍ରଥମେ TSC ପରେ କ୍ୟାବିନେଟ୍ରେ ତାକୁ ନିଷ୍ପତ୍ତି ନେଇଥିଲେ ଏବଂ ପାସ୍ କରାଇଥିଲେ, ତାହା ବିଧାନସଭାରେ ଏବଂ ଓଡ଼ିଶାର ଆଦିବାସୀ ଲୋକମାନେ ତାକୁ ବିରୋଧ କରିବା କାରଣରୁ ସରକାର ଲାଷ୍ଟରେ ୟୁଟର୍ନ ନେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛନ୍ତି ବୋଲି ଗତକାଲି କ୍ୟାବିନେଟ୍ରେ ଘୋଷଣା କରିଛନ୍ତି। କିନ୍ତୁ ଏଥିରେ ସରକାରଙ୍କର ଯେଉଁ ଚକ୍ରାନ୍ତ ଏବଂ ସରକାରଙ୍କର ଯେଉଁ ଆଦିବାସୀ ବିରୋଧୀ ମନୋଭାବ, ତାକୁ ଯେତେ ପ୍ୟାକେଜ୍ ମାଧ୍ୟମରେ ଘୋଷଣା କଲା ପରେ ମଧ୍ୟ ଆଦିବାସୀମାନେ ଆଜି ତାଙ୍କର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେଭଳି ଭାବରେ ଆଗକୁ ଯିବା କଥା ତାହା କରାଇପାରିନାହାନ୍ତି। ଆଜି ବି ଯଦି ଆମେ ଦେଖିବା ତାହେଲେ ଆଦିବାସୀଟିଏ ତାର ଜମି ଜଙ୍ଗଲ ଏବଂ ପାହାଡ଼ରେ ଯେଉଁ ରହୁଛି ତାକୁ ପଟ୍ଟା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ତା ଆଦିବାସୀ ଲୋକମାନଙ୍କର ପାଖରେ ଆଦୌ ପହଞ୍ଚି ପାରିନାହିଁ। ଆଜି ବି ଆଦିବାସୀ ଲୋକମାନଙ୍କର ଗାଁରେ ମୋର ବିଧାନସଭା ପ୍ରଶ୍ନର ଉତ୍ତରରେ ମଧ୍ୟ ସେ ଦେଇଛନ୍ତି, ଯେଉଁଥିରେ କି ବିଜୁଳି ନାହିଁ, ପାଣି ନାହିଁ, ଅଙ୍ଗନବାଡ଼ି ଘରଟିଏ ମଧ୍ୟ ନାହିଁ ଏବଂ ଜୀବନ ଜୀବିକା ପାଇଁ ମଧ୍ୟ 24 ଘଣ୍ଟିଆ କାମଟିଏ ମଧ୍ୟ ତାଙ୍କୁ ପ୍ରତିଦିନ ଡେଲି ମଜୁରୀ ପାଇଁ ମଧ୍ୟ ତାର ବ୍ୟବସ୍ଥା କରିନାହାନ୍ତି। ସେଭଳି ପରିସ୍ଥିତି କ୍ଷେତ୍ରରେ ଆଜି ଯେତେବେଳେ ଇଏ କଥା ବିଧାନସଭାରେ ବିରୋଧ ହେଲା, ଆମେ ପ୍ରବଳ ବିରୋଧ କରିବା କାରଣରୁ ତାକୁ ୟୁଟର୍ନ କରି ପ୍ରତ୍ୟାହାର କରିଛନ୍ତି, ତାହା କେତେ ଦୂର ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଇଏ ତ ସନ୍ଦେହ ଅଛି। ଯେହେତୁ ଶିଳ୍ପପତିମାନଙ୍କୁ ଆଦିବାସୀ ଜମି ଉପରେ ସେ ଜମିକୁ ତାକୁ ବିକ୍ରି କରିବା ପାଇଁ ତ ନିଷ୍ପତ୍ତି ନେଇଥିଲେ, ସେ ଶିଳ୍ପଗୁଡ଼ିକ ଭବିଷ୍ୟତରେ ଆପଣଙ୍କର ଶିଳ୍ପ ସେଠି ପ୍ରତିଷ୍ଠା ହେବ କି ନାହିଁ, ସେ ଜାଗା ଉପରେ ପ୍ରତିଷ୍ଠା ହେବ କି ନାହିଁ, ସେ ଗୋଟେ ବିରାଟ ପ୍ରଶ୍ନବାଚୀ ଉପରେ ପକ୍ଷରେ ଛିଡ଼ା କରାଇଦେଲେ। ଲଘୁ ବନଜାତ ଦ୍ରବ୍ୟ କଥା ଯେଉଁ କହିଛନ୍ତି TDCC ମାଧ୍ୟମରେ ସଂଗ୍ରହ କରିବା ପାଇଁ, ଆଦିବାସୀମାନଙ୍କର ବିକାଶ କଥା କହୁଥିଲେ ତ, 24 ବର୍ଷ ଭିତରେ ଆଦିବାସୀମାନଙ୍କର ଲଘୁ ବନଜାତୀୟ ଦ୍ରବ୍ୟ ସହିତ ଯେଉଁ ସମ୍ପର୍କ ଅଛି, ଜଙ୍ଗଲରୁ ସେମାନେ ଲଘୁ ବନଜାତୀୟ ଦ୍ରବ୍ୟ ସଂଗ୍ରହ କରିବେ, ତାକୁ ସିଧାସଳଖ ମାର୍କେଟରେ ବିକ୍ରି କରିବା କଥା, ଯେଉଁଠି ଦଲାଲ ରହିବା କଥା ନୁହଁ। ଆଜି ସେମାନେ ତାଙ୍କର ହକ୍ ପାଇନାହାନ୍ତି ଆଉ ସେଭଳି କ୍ଷେତ୍ରରେ ଆଜି ସେମାନେ 24 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିବା କଥା, ଇଏ ବଡ଼ ହାସ୍ୟାସ୍ପଦ କଥା। ତାହେଲେ ଆଦିବାସୀମାନଙ୍କର ଗତ ଦିନମାନଙ୍କରେ କିଛି କରିନାହାନ୍ତି, ନା ଲଘୁ ବନଜାତୀୟ ଦ୍ରବ୍ୟ ସଂଗ୍ରହ କଲେ, ନା ସେମାନଙ୍କୁ ଜମି ପଟ୍ଟା ଦେଲେ, ନା ସେମାନଙ୍କର ଜୀବନ ଜୀବିକା ମିଶନ ଉପରେ ସେମାନେ ତାଙ୍କୁ ଡେଲି ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯୋଜନା କରିକିରି କାର୍ଯ୍ୟକ୍ରମ ଦେଲେ, ନା ସେମାନଙ୍କୁ ଶିକ୍ଷା ଦେଲେ, ନା ସେମାନଙ୍କୁ ଆପଣଙ୍କର ଘରଟିଏ ଦେଲେ, ନା ସେମାନଙ୍କୁ ଆପଣଙ୍କର ଟିକିଏ ରୋଗ ହେଲେ ଚିକିତ୍ସା କରିବା ପାଇଁ ଆମ୍ବୁଲାନ୍ସଟିଏ ତାଙ୍କ ଗାଁକୁ ଯିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଲେ। ଖଟରେ ବୁହା ହୁଅନ୍ତି ଆଦିବାସୀ ପେସେଣ୍ଟ ମାନେ, ଆଉ ସେଇମାନେ ହିଁ ଜଙ୍ଗଲରେ ପାହାଡ଼ ଭିତରେ ଥାଆନ୍ତି। ଇଏ ବାସ୍ତବ ଚିତ୍ରକୁ ଯେତେ ଲୁଚେଇଲେ ବି ଲୁଚିବ ନାହିଁ, ଏ କଥାଟା ମୁଁ ଜୋର ଦେଇକିରି କହିବି। ଆଜି କ୍ୟାବିନେଟରେ ପାସ୍ କରିଛନ୍ତି, କାଲି ଏ ବିଲ୍ କେବେ ପାସ୍ ହେବ, କେବେ ସେମାନଙ୍କର କାର୍ଯ୍ୟକାରୀ ହେବ, ଆଦିବାସୀମାନଙ୍କର ପାଇଁ ଯାହା ଯୋଜନା କରିଛନ୍ତି ଇଏ କେବଳ ଦେଖାଣିଆ ଆଗାମୀ ନିର୍ବାଚନରେ ଭୋଟ୍ ପାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ନିର୍ବାଚନୀ ଚାଲ ଖେଳିଛନ୍ତି।